ଘରର ମୁଖ୍ୟ ଦ୍ୱାର ଆପଣଙ୍କ ପାଇଁ ବନିପାରେ ବିକାଶର କାରଣ ଏବଂ ବିନାଶର କାରଣ ମଧ୍ୟ। ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ମୁଖ୍ୟ ଦ୍ୱାରର ଭୂମିକା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଘରର ମୁଖ୍ୟ ଦ୍ୱାର କେବଳ ଏକ ଯିବା ଆସିବାର ଦ୍ୱାର ନୁହେଁ, ସିଏ ହେଉଛି ଆପଣଙ୍କର ଭାଗ୍ୟର ଦ୍ୱାର। ଆପଣଙ୍କର ସୁଖ ସମୃଦ୍ଧି ଏବଂ ଆପଣଙ୍କ ଘର ଭିତରକୁ ସକାରାତ୍ମକ ଏନର୍ଜିର ଯିବା ଆସିବାର ବାଟ ସିଏ। ଯଦି ସେ ଦ୍ୱାର ଯଦି ଉପଯୁକ୍ତ ସ୍ଥାନରେ ରୁହେ, ତେବେ ସେ ଘରେ ରହୁଥିବା ଲୋକଙ୍କର ଉତ୍ତରୋତ୍ତର ଉନ୍ନତି ହୁଏ। ଆଉ ସେଇ ଦ୍ୱାର ଯଦି ଭୁଲ ଜାଗାରେ ରହିଯାଏ, ସେ କେତେ ଯେ ତଳକୁ ନେଇଯାଏ, ତାହା କଳନା କରିବା ଆମ ପାଖେ ସମ୍ଭବ ନୁହେଁ। ୟା ଉପରେ ଆମେ ବହୁତ କେସ୍ ଷ୍ଟଡି ଆଣିବା, ଦେଖିବା ଭୁଲ ଦ୍ୱାର ରହିଲେ ଆମେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ଗୋଟିଏ ଭଲ ଦ୍ୱାର ରହିଲେ ଆମେ କେତେ ଯେ ଡେଭଲପ୍ କରନ୍ତି। ଆମେ ଇଏ ବି ଜାଣିବା ଯେ ଆମର ଯେଉଁ ଚାରୋଟି ବାହୁ ଅଛି, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ, ଚାରୋଟି ବାହୁରେ ଆମର କ'ଣ ହେଉଛି ନା ପ୍ରତି ବାହୁକୁ ଆମେ କ'ଣ କରୁଛନ୍ତି ନା ଆଠ ଭାଗ। ଯେତିକି ଆମର ଡାଇରେକ୍ସନ୍ ହେଉଛି, ଇଷ୍ଟ ଜୋନ୍ ଯେତିକି ରହିବ, ଆମେ ତାକୁ ହିଁ ଆଠ ଭାଗ କରିବା। ଆମେ କ'ଣ କରୁଛନ୍ତି, ଘର ଯଦି ଆମର ସ୍କୋୟାର ହେଉଛି, ତାକୁ ମଧ୍ୟ ଆମେ ପୂର୍ବ ଦିଶାକୁ ଆଠ ଭାଗ କରୁଛନ୍ତି। ଯଦି ରେକ୍ଟାଙ୍ଗୁଲାର ହେଉଛି ମଧ୍ୟ, ତାକୁ ମଧ୍ୟ ଆଠ ଭାଗ କରୁଛନ୍ତି। ସେଥିରେ ହେଇଯାଏ ଆମର ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ କେମିତି ହେବା, ମୁଁ ଆପଣଙ୍କୁ ଦୁଇଟି ଛବି ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଦୁଇଟି ଛବିରେ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ଅଲଗା। ଗୋଟିଏ କ'ଣ କରାଯାଇଛି ନା ବାହୁକୁ ଆଠ ଭାଗ କରାଯାଇଛି, ଆଉ ଗୋଟିକରେ ଜୋନ୍କୁ ଆଠ ଭାଗ କରାଯାଇଛି। ଯେତିକି ଆମର ପୂର୍ବ ଦିଗର ଜାଗା, ତାକୁ ଆମେ ଆଠ ଭାଗ କରିବା, ନା କି ଟୋଟାଲ ଏମୁଣ୍ଡୁ ସେମୁଣ୍ଡୁ ପର୍ଯ୍ୟନ୍ତ ଘରର ତାକୁ ଆମେ ଆଠ ଭାଗ କରିଦେବା। ତାପରେ ଆମେ ଘରର ଆଙ୍ଗେଲ୍ ଦେଖିବା। ତାକୁ ଆଲାଇନ୍ କରି ସାରିଲା ପରେ ଆମେ ଡିସାଇଡ଼୍ କରିବା ଯେ ଆମର ଘରର ମୁଖ୍ୟ ଦ୍ୱାର କେଉଁ ପଦରେ ପଡ଼ିବ। ହଁ, ଆମେ ଇଏ ବି ଧ୍ୟାନ ରଖିବା, ଆମେ ଘରର ମୁଖ୍ୟ ଦ୍ୱାର ଆମେ ଚାରି ଦିଗକୁ ରଖିପାରିବା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମେ ଚାରି ଦିଗକୁ ରଖିପାରିବା। କେମିତି ରଖିବା ନା ପ୍ରତି ବାହୁକୁ, ପ୍ରତି ଜୋନ୍କୁ, ପୂର୍ବ, ପଶ୍ଚିମ, ଉତ୍ତର, ଧରନ୍ତୁ ଉତ୍ତର ଜୋନ୍, ଉତ୍ତର ଜୋନ୍କୁ ଆମେ ଆଠ ଭାଗ କରିବା। ଆଠ ଭାଗ କଲା ପରେ ସେଥିରେ ଆମେ ତୃତୀୟ ଏବଂ ଚତୁର୍ଥ ପଦରେ ହିଁ ଆମେ ଆମର ମୁଖ୍ୟ ଦ୍ୱାର ରଖିବା। ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଆମର ଯେଉଁ ଗୋଟିଏ ଜୋନ୍ରେ, ମାନେ ଗୋଟିଏ ଦିଗରେ ଯେଉଁ ଆଠଟି ଦ୍ୱାର ରହୁଛି, ସେମିତି ଦେଖିବାକୁ ଗଲେ ଚାରୋଟି ଦିଗରେ ଆମର 32ଟି ଦ୍ୱାର ହେଇପାରେ। 32ଟି ଦ୍ୱାର ମଧ୍ୟରୁ ଆମର ପ୍ରତି ଦିଗର ତୃତୀୟ, ଚତୁର୍ଥ ପଦ ଆମ ପାଇଁ ଉତ୍ତରୋତ୍ତର ଉନ୍ନତି ଆଣି ଦେଇଥାଏ। ତେଣୁ ଆମେ ଦେଖିବା ଯେ ଆମେ ପ୍ରତି ଦ୍ୱାରକୁ କେମିତି କେମିତି ଖୋଜିବା। କେମିତି ଖୋଜିବା, ଚାଲନ୍ତୁ ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖିବା, ଗୋଟିଏ ପ୍ଲାନ୍ ମାଧ୍ୟମରେ ଦେଖିବା। ଏଇ ଦେଖନ୍ତୁ, ଇଏ ଆମର ହେଲା ପ୍ଲାନ୍। ଏଇ ପ୍ଲାନ୍ରେ ଆମେ କ'ଣ କରିବା ନା ଆଠଟି ଦ୍ୱାରକୁ ନେବା। ଆଠଟି ଦ୍ୱାରର, ସବୁ ଦ୍ୱାରର ଦେବତା ଏନର୍ଜି ଫିଲ୍ଡ ଅଲଗା ଅଲଗା। ଆମର ଯେଉଁ ବାସ୍ତୁ ପୁରୁଷ ମଣ୍ଡଳ ତିଆରି ହେଇଯାଏ, ସେଥିରେ 45 ଜଣ ଦେବତାଙ୍କର ବାସସ୍ଥାନ ହୋଇଥାଏ। 45 ଜଣ ମାଧ୍ୟମରୁ ଆମର 33 ଜଣ ହେଉଛନ୍ତି ଦେବତା ଏବଂ 12 ଜଣ ହେଉଛନ୍ତି ରାକ୍ଷସ। ତେଣୁ 12 ଜଣ ରାକ୍ଷସ ମଧ୍ୟରୁ ଆମେ ଯଦି ଯେଉଁ ଦ୍ୱାର ଅଛି, ଆଠ ଚଉ 32ଟି ଦ୍ୱାର ରହିଲା। 32ଟି ଦ୍ୱାରରୁ ଯଦି ଆମର ଆଠଟି ଦ୍ୱାର ଯେଉଁ ରହିଲା, ସେମାନେ ଆମ ପାଇଁ ପଜିଟିଭ୍, ଯେଉଁମାନେ କି ଇନଚାର୍ଜ ହେଉଛନ୍ତି ଭଗବାନ, ଦେବତା ଫିଲ୍ଡ। ଯେଉଁ ଜାଗାଟି ରହିଲା ଭୁଲ, ସେ ଜାଗାରେ ଭୁଲ ଆମେ କାହାକୁ କୁହନ୍ତି? ଯେମିତି ରାକ୍ଷସ ଦ୍ୱାର, ରାକ୍ଷସ ଯଦି ଅଛନ୍ତି, ସେ ଆକ୍ଟିଭିଟି ରାକ୍ଷସ କରିବେ। ଯଦି ଆପଣଙ୍କର ଭଲ ଏନର୍ଜି ଅଛି, ତାହେଲେ ଭଲ ଏନର୍ଜିକି ସେ ଆଟ୍ରାକ୍ଟ କରିବେ। ତେଣୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଯେ କେଉଁ ଦ୍ୱାର ଆମେ ଖୋଲିଛନ୍ତି ଆଉ କେଉଁ ଦ୍ୱାର ଖୋଲିଲେ, ଯେମିତି ଧରନ୍ତୁ ଆଠଟି ଦ୍ୱାର ଅଛି, ପ୍ରଥମ ଦ୍ୱାରର କ'ଣ କ'ଣ ଗୁଣଧର୍ମ, ଦ୍ୱିତୀୟ ଦ୍ୱାରର କ'ଣ କ'ଣ ଗୁଣଧର୍ମ, ଏମିତି କରି ଆମେ ଆଠଟି ଦ୍ୱାରର ଗୁଣଧର୍ମ ଜାଣିବା। ପରବର୍ତ୍ତୀ ଭିଡ଼ିଓରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମେ ଚାରୋଟି ଦିଗର ଦ୍ୱାର ଏବଂ ତା'ର ଗୁଣଧର୍ମ ବିଷୟରେ ଆମେ ଜାଣିବା।